ଭାବେ ମଧ୍ୟାହ୍ନ ଭୋଜନ ଏକ ଉତ୍ତର ଆସିଛି। ପାଚକ ପାଚିକା ମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ, ଯେ ପ୍ରାଥମିକ ଶିକ୍ଷାରେ ଶିକ୍ଷା ବିଭାଗରେ ଆପଣମାନେ ଜାଣିଥିବେ ମଧ୍ୟାହ୍ନ ଭୋଜନ ଏକ ଉତ୍ତର ଆସିଛି। ପାଚକ ପାଚିକା ମାନେ ଏଥିରେ ନିୟୋଜିତ ହେଉଛନ୍ତି। କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ। ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଏ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାଟା ଉଚ୍ଛେଦ କରାଯାଉ। କଠୋର ଦଣ୍ଡ ନହେଲେ ବି ସ୍ୱଳ୍ପ ଦଣ୍ଡ ବିଭିନ୍ନ ମାନ୍ୟବରମାନଙ୍କରେ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ମଧ୍ୟାହ୍ନ ଭୋଜନରେ ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ମାନ୍ୟବର ବିଧାୟକ ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲ ମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହୋଇଛି ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆ ହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।